नमस्कार साଙ୍ଗମାନେ ଜୟ ଜଗନ୍ନାଥ। ମୋର ଚ୍ୟାନେଲ୍ ମିତ୍ରାସ୍ ଆର୍ଟରେ ମୁଁ ଆଜି ଗୋଟେ ଏମିତି ଗୋଟେ ଡ୍ରଇଂ ଟ୍ରାଏ କରିବାକୁ ଯାଉଛି ଯେଉଁ ଡ୍ରଇଂ ମୋର ବହୁତ ଫେଭରାଇଟ୍। ଆପଣମାନେ ଜାଣିଥିବେ ଆର୍ଟ ଲଭର୍ ସୁଦାମ। ସେ ସୁଦାମ ଭାଇ ବହୁତ ବଢ଼ିଆ ଡ୍ରଇଂ କରନ୍ତି। ଆଉ ତାଙ୍କର ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବଡ଼ ସିଂହାର ବେଶ ସେ ମୋତେ ବହୁତ ଭଲ ଲାଗେ। ତ ମୁଁ ଚେଷ୍ଟା କରିବାକୁ ଯାଉଛି ଆଜି ସେଇ ପ୍ରଭୁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ସୁଦର୍ଶନ ପ୍ରଭୁଙ୍କର ରତ୍ନସିଂହାସନରେ ବଡ଼ ସିଂହାର ବେଶ। ତ ସେଥିପାଇଁ ମୁଁ କୌଣସି ୱାଲ୍ ପେଣ୍ଟିଂ କରିବାକୁ ଯାଉନି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ MDF, ଏଇ MDFରେ ମୁଁ ଆଜି ବଡ଼ ସିଂହାର ବେଶ ମୁଁ ଆର୍ଟ କରିବାକୁ ଯାଉଛି। ତ ମୁଁ କେତେ ଦୂର ସକ୍ସେସ୍ ହେବି କି ନ ହେବି ସେଇଟା ତ ଆର୍ଟ କଲା ପରେ ହିଁ ଜଣାପଡ଼ିବ। ତ ଜଗନ୍ନାଥଙ୍କ କୃପାରୁ ଆଇ ହୋପ୍ ମୁଁ ବହୁତ ଭଲ କରିବି। ତ ଆସନ୍ତୁ ଆଉ ଦେଖନ୍ତୁ ମୁଁ କେମିତିକା ପ୍ରଭୁ ଜଗନ୍ନାଥଙ୍କର ବଡ଼ ସିଂହାର ବେଶ କରୁଛି। ପ୍ରଥମେ MDFରେ ପେନସିଲ୍ରେ ମୁଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଚିତ୍ର ଆଙ୍କି ଦେଇଥିଲି। ଚିତ୍ରଟି ବହୁତ ସୁନ୍ଦର ଲାଗୁଛି, ମୋତେ ବି ସାଟିସ୍ଫ୍ୟାକ୍ସନ୍ ଲାଗିଲା। ତାପରେ ଆକ୍ରିଲିକ୍ କଲର୍କୁ ବାହାର କରିକି ମୁଁ ପେଣ୍ଟିଂ କରିବା ଆରମ୍ଭ କରିଦେଇଥିଲି। ମୁଁ ଏଠି ଗୋଟିଏ କଥା କହିବି, ଆକ୍ରିଲିକ୍ କଲର୍ ଯଦି ଆପଣ ୟୁଜ୍ କରୁଛନ୍ତି ତାହେଲେ ଭଲ କମ୍ପାନୀର ୟୁଜ୍ କରନ୍ତୁ। ତା ସହିତ ଯେତେବେଳେ ୟୁଜ୍ କରୁଛନ୍ତି ଗୋଟିଏ କଥା ସବୁବେଳେ ମନରେ ରଖିଥିବେ ଯେ ଆକ୍ରିଲିକ୍ କଲର୍ ବାହାର ବାୟୁ ସଂସ୍ପର୍ଶରେ ଆସିଲେ ବହୁତ ଶୀଘ୍ର ଶୁଖିଯାଇଥାଏ। ତେଣୁ ଆପଣ ୱାଟର ୟୁଜ୍ କରିପାରିବେ ନ ଶୁଖିବା ପାଇଁକା। ତା ସହିତ ଯେତେବେଳେ MDF ଉପରେ କି କ୍ୟାନଭାସ୍ ଉପରେ ଆପଣ ଆକ୍ରିଲିକ୍ କଲର୍କୁ ୟୁଜ୍ କରୁଛନ୍ତି ତ ଗୋଟେ ଲେୟାରରେ ସାଇନିଂ କେବେ ବି ଦେବ ନାହିଁ। ତେଣୁ ଗୋଟେ ଲେୟାର ଦେଇକି ଶୁଖିଗଲା ପରେ ଯଦି ଆପଣଙ୍କୁ ସାଇନ୍ ମିଳୁନି ତାହେଲେ ଆପଣ ଆଉ ଥରେ କି ଦୁଇଥର ଲେୟାର ଦେଇପାରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଗୋଟେ ଲେୟାର ଶୁଖିଲା ପରେ ଆଉ ଗୋଟେ ଲେୟାର ଆପଣ ଦେବେ। ଦେଖନ୍ତୁ କିଭଳି ଭାବରେ ମୁଁ ଆକ୍ରିଲିକ୍ କଲର୍ ପେଣ୍ଟିଂ କରୁଛି। ଏଇ ଜାଗାରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଷୟରେ। ଦେଖନ୍ତୁ ବଡ଼ ସିଂହାର ବେଶ ଚତୁର୍ଦ୍ଧାମୂର୍ତ୍ତିଙ୍କର ବହୁତ ଦୁର୍ଲଭ ବେଶ। ଏ ବେଶରେ ପ୍ରଭୁ ବହୁତ ସୁନ୍ଦର ଦେଖାଯାଆନ୍ତି। ତେଣୁ ସମସ୍ତଙ୍କୁ ବହୁତ ଭଲ ଲାଗନ୍ତି, ବହୁତ ପସନ୍ଦ ଆସନ୍ତି। ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଇ ବଡ଼ ସିଂହାର ବେଶ ଦେଖିବାକୁ ବି ବହୁତ ନିଆରା, ବହୁତ ଅଦ୍ଭୁତ। ଦେଖୁଥିବେ ଆପଣ ସୁଦାମ ଭାଇ ବହୁତ ମ୍ୟାକ୍ସିମମ୍ ଜାଗାରେ ବଡ଼ ସିଂହାର ବେଶ କରିଥାନ୍ତି, କାରଣ ସମସ୍ତଙ୍କୁ ବହୁତ ଭଲ ଲାଗେ ଏଇ ବଡ଼ ସିଂହାର ବେଶ। ଦେଖନ୍ତୁ ମୁଁ କିଭଳି ଭାବରେ ପ୍ରଭୁ ବଳଭଦ୍ରଙ୍କର ପେଣ୍ଟିଂ କରୁଛି। ଏଇ ଜାଗାରେ ଗୋଟିଏ କଥା ଆପଣମାନଙ୍କୁ କହିବି, ଯେତେବେଳେ ଆପଣ କଲର୍ ଦେଉଛନ୍ତି ସେତେବେଳେ କେବେ ବି ତରତର ହେବେନି କି ମୁଁ ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେବି। ବହୁତ ଆରାମସେ ଦିଅନ୍ତୁ, କାରଣ ଟିକେ ଯଦି ଏପଟ ସେପଟ ହେବ ଆପଣଙ୍କୁ କେବେ ବି ସାଟିସ୍ଫ୍ୟାକ୍ସନ୍ ଲାଗିବନି। ତ ବର୍ତ୍ତମାନ ମୁଁ ଯାହା ବି ମେହନତ କରିଛି ତା'ର ଫାଇନାଲ୍ ପରିଣାମ ଆପଣମାନେ ଏଠି ଦେଖନ୍ତୁ କିଭଳି ଭାବରେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ବଡ଼ ସିଂହାର ବେଶ ମୁଁ କରିଛି, କେମିତି ଲାଗୁଛି। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।